ନବବର୍ଷ ଉପଲକ୍ଷେ ରୂପାଥାଳିଆର ଅଗଣିତ ଶ୍ରୋତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଉପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବଡ଼ପୋଖରୀ ଗାଁରେ, ଯେଉଁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବା ପରେ ଜଣେ ଲୋକ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ ଏବଂ ସେ ସୁସ୍ଥ ହୋଇ ମାଗଣାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାଙ୍କ ସହିତ ଏକ ଅନ୍ତରଙ୍ଗ ଆଳାପ। ଆମେ ଏ ଯେଉଁ ସରକାରଙ୍କର ଏ ଯେଉଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବାସ୍ତବିକ ତାହା କେତେ ପ୍ରଶଂସାଯୋଗ୍ୟ, ସେ ତାଙ୍କ ମୁହଁରୁ ତାଙ୍କ କଥା ଶୁଣିବା, ତାଙ୍କ ପରିବାର ସହିତ ମିଶିବା। ସୁରେନ୍ଦ୍ର ଚଣ୍ଡ, ଆପଣ କେତେ ଦିନ ଧରି ଅସୁସ୍ଥ ଥିଲେ? ଅଷାଢ଼ ମାସଠାରୁ। ଏବେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପରେ ଆପଣ ଗଲେ ଚିକିତ୍ସାଳୟକୁ, ଗଲେ ଭୁବନେଶ୍ୱରରେ କିମ୍ସ ହସ୍ପିଟାଲରେ, ତାପରେ ସୁସ୍ଥ ହୋଇକି ଭୁବନେଶ୍ୱର 4 ମାସ ହୋଇନି। ଆଜ୍ଞା, ଏବେ କେମିତି ଲାଗୁଛି? ଲାଗୁଛି ଟିକେ ଭଲ, କିନ୍ତୁ ଏଇ ଅସୁବିଧାଟା ହେଉଛି କି ଏ ଗୋଡ଼ ନଗେ ହେଉନି ତଳ। ଆଜ୍ଞା ଆଜ୍ଞା, ଥାରୁ ଲାଗୁଛି। ଆପଣଙ୍କର କ'ଣ ହେଇଥିଲା? କ'ଣ ଏଇ ରୋଗ ତ ପହିଲୁ ହେଲା, ଏ ପେଟକୁ ଖାଲି ଏରକମ ଚିପିନି ମାଇଲା, ଏ ପଞ୍ଜଳକ ମାଇଲା। ଉର୍ମିଳା ରାଉତ, ଆପଣ ଏଇ ଯେଉଁ ବାପାଙ୍କର ଦେହ ଅସୁସ୍ଥ ଥିଲା, ତାକୁ ନେଇକି ଭୁବନେଶ୍ୱରରେ କିମ୍ସ ହସ୍ପିଟାଲରେ ସୁସ୍ଥ କରିଲେ, ଏ ବିଷୟରେ ଆପଣ କ'ଣ କହିବେ? ଏମିତି ଏହା କେମିତି ସମ୍ଭବ ହେଲା? ସାର୍, ଆମେ ଅଭାବୀ ଲୋକ ପାଉଥିଲୁ ନା, କାର୍ଡ଼ଟା ପାଇଲାରୁ ନେଇକିରି ସେଠି କରେଇଲୁ। କେତେ ଟଙ୍କା ଖର୍ଚ୍ଚ ହେଲା ତା ବାବଦ କାର୍ଡ଼ ବାବଦ କେତେ ଟଙ୍କା ଖର୍ଚ୍ଚ ପାଇଲେ ଆପଣ ସରକାରୁ ସାହାଯ୍ୟ? 98,000 ଟଙ୍କା। ତାପରେ ଅନ୍ୟାନ୍ୟ ଖର୍ଚ୍ଚ ରହିବା ସେଠି କ'ଣ ସବୁ ସୁବିଧା ଥିଲା? ସିଏ ଏଟା ସବୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ କନୁ, ଆଉ ଆମ ଖର୍ଚ୍ଚଟା ଆମେ ନିଜେ ବହନ କନୁ। ଆଚ୍ଛା, ଏଇ ଯେଉଁ ବିଜୁ ବାବୁଙ୍କର ନା ନବୀନ ବାବୁଙ୍କର ବିଜୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆପଣ ବହୁତ ଉପକୃତ ହେଲେ, ଏଥିରେ ଆପଣ କ'ଣ କହିବେ ଲୋକଙ୍କୁ କ'ଣ କହିବେ? ନା, ଆମେ ଉପକୃତ ହେଇଛୁ, ଆଉ ଲୋକଙ୍କୁ ବି କହୁଛୁ ଯେମାନଙ୍କର ଅଛି ସେ କାର୍ଡ଼ ଯାଇକରି ସେ ଉପକୃତ ପାଇବେ। ଆଉ କେହି ଭୟ କରିବେନି, ଆଉ ରୋଗ କିଛି ନାହିଁ, ଭଲ ହେବା ପାଇଁ ଉପଯୁକ୍ତ ଡାକ୍ତର ପାଖରେ ପହଞ୍ଚିବେ ଏବଂ ସାହାଯ୍ୟ। ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ ଆମେ। ଏ ହେଉଛି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ଯେଉଁଥିରେ ବଡ଼ପୋଖର ସୁରେନ୍ଦ୍ର ଚଣ୍ଡ ସୁସ୍ଥ ହୋଇଛନ୍ତି। ଆମେ ତାଙ୍କ ବାପାଙ୍କୁ, ତାଙ୍କ ପିଲା କିଭଳି ଭାବରେ ସହଯୋଗ ପାଇଲେ ସେ ବିଷୟରେ ଆମେ ତାଙ୍କ ନାତିଙ୍କ ସହିତ ପଚାରିବା, ତାଙ୍କ ପରିଚୟ ନେବା ଏବଂ ସେ କ'ଣ ସବୁ ସୁବିଧା ସୁଯୋଗ ପାଇଲେ ସେ ବିଷୟରେ କହିବେ। ତୁମ ପରିଚୟ ଦେବ। ମୋ ନାଁ ହେଉଛି ପ୍ରଦୀପ ରାଉତ। ଅଜାଙ୍କୁ ନେଇକି ଯାଇଥିଲି କିମ୍ସ ହସ୍ପିଟାଲ, ସେଠି ସେମିତି ଭଲ ସୁବିଧା ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦୋଷୀ ମୁଁ ବହୁତ ଭଲ ବି ସେଠି, ଆଉ ଆମର ବିଜୁ ସ୍ୱାସ୍ଥ୍ୟ ପାଇଁ ମୁଁ ବହୁତ ମୋ ଅଜାଙ୍କୁ ହେଲ୍ପ କରିପାରିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦୋଷେ, ନହେଲେ ମୁଁ କରିପାରିଥାନ୍ତିନି। ତ ଭଲ ସବୁ, ଏବେ ବସିଛନ୍ତି ଅଜା ବସିଛନ୍ତି, ସବୁ ବି ସେ ଗଭର୍ଣ୍ଣମେଣ୍ଟ ବହନ କଲେ ସବୁ ଖର୍ଚ୍ଚ। ତୁମେ କ'ଣ କହିବ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ପାଇବା ପରେ, କେତେ ଖୁସି ଅଛ? ମୁଁ ତ ବହୁତ ଖୁସି। ଆଉ ଲୋକଙ୍କୁ କ'ଣ କହିବ? ଲୋକଙ୍କୁ କହୁଛି ଗୋଟେ ଏଇ ଯେଉଁ ଯୋଜନାଟା ଖୋଲିଲେ ବିଜୁ ସରକାର, କି ଗୋଟେ ଗରିବ ଦୁଃଖୀ ମଣିଷଟି ବି ଯାଇକି ସେ କାର୍ଡ଼ରେ ଯେଉଁ ଜିନିଷଟା ଯେଉଁ ବାହାରୁଥିବ ଅପରେସନ୍ ହେବା ପାଇଁ, କି ତା ପାଖର ପଇସା ଥିବନି, ସେ ଯାଇକି ଅପରେସନ୍ ବି ହୋଇପାରିବ। ତାହେଲେ ବହୁତ ଖୁସି ଅଛି। ଯଦି ଯଦି ଇଏ କାର୍ଡ଼ ନଥାନ୍ତା, ତୁମେ ତୁମ ଅଜାଙ୍କୁ ସୁସ୍ଥ କରିପାରିବ। ଧନ୍ୟବାଦ, ଆପଣମାନେ ଦେଖିଲେ ଶୁଣିଲେ ଏବଂ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ ଉପକାରୀ ସେ କଥା ବି ଜାଣିଲେ। ଆମେ ଥରେ ପୁଣି ସରକାରଙ୍କର ଏ ଯେଉଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବାସ୍ତବିକ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ। ମୁଁ ସମସ୍ତ ପୁଣି ଥରେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଶ୍ରୋତାମାନଙ୍କୁ ନିବେଦନ କରିବି, ଯାହାର ଯେଉଁ ସମସ୍ୟା ଥିବ ଯେଉଁ ରୋଗ ପାଇଁ, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଉପଯୁକ୍ତ ଚିକିତ୍ସକଙ୍କ ପାଖରେ ଚିକିତ୍ସା ହୁଅନ୍ତୁ, କାହାରି କଥାରେ ଭୁଲ କଥାରେ ପ୍ରଭାବିତ ନ ହୁଅନ୍ତୁ, ଏହା ହିଁ ଆମର କାମନା। ଧନ୍ୟବାଦ।